हेलो हाय जय जगन्नाथ वेलकम टू किचन संध्या आसतु आज तैयारी करबा क्षीर रे तैयारी मंडा पिठा जहाँ को कहते क्षीर मंडा मुझे ये किसी 2 पैकेट क्षीर नहीं किसी राइस पाउडर बिका हो मार्केट में नहीं जाती किनिक गोटे नड़िया भांगीदेली एवं या भल भाव में कोरी नौ आज भिडटी आपण मान स्टार्ट रू एंड पर्यंत देखूँ जदि भल लगे गोटे लाइक एंड सब्सक्राइब करदेवे चलतु मुझे गोटे पैकेट क्षीर भल भाव गरम कर कहीं मत ये किसी छेना छिंडेबार अच्छी तेणुक क्षीर गोटे पैकेट नहीं गली क्षीर भल भाव फुटी सारापर किसी भिनागार पकईदेली देखूँ एवं क्षीर भल भाव छिंडी गला ଏବେ ତ ଛେନା ହେଇସାରିଲାଣି ଚାଲନ୍ତୁ ଏବେ ଏହାକୁ ଭଲ ଭାବରେ ଆମେ ଛାଣି ନେବା ଛଣା ସାହାଯ୍ୟରେ ଏବେ ଛାଣି ସାରିଲା ପରେ କ'ଣ କଲି ନା ଥଣ୍ଡା ପାଣିରେ ଏହାକୁ ଭଲ ଭାବରେ ମୁଁ ଧୋଇ ନେଲି କରେଇରେ ଯେହେତୁ ଆମେ ପିଠା ପାଇଁ ପୁର ତିଆରି କରିବା ତେଣୁକରି ମୁଁ ପ୍ରଥମେ କିଛି ଗୁଆ ଘିଅ ପକାଇ ନେଲି ଏଥିରେ କିଛି ମୋ ପାଖରେ ଡ୍ରାଏ ଫ୍ରୁଟ୍ସ ଥିଲା ମୁଁ ଛୋଟ ଛୋଟ କରି କାଟି ନେଇଛି ଆପଣଙ୍କ ପାଖରେ ଯଦି ଆଉ କିଛି ଡ୍ରାଏ ଫ୍ରୁଟ୍ସ ଥିବ ଆପଣମାନେ ମଧ୍ୟ ୟୁଜ୍ କରିପାରିବେ ମୁଁ ଏବେ ଯେଉଁ ଛେନା ପ୍ରସ୍ତୁତ କରିଥିଲି ସେୟାକୁ ଏବେ ଏଥିରେ ପକାଇ ନେଉଛି ତାକୁ ଭଲ ଭାବରେ ମୁଁ ଭାଜି ଦେଉଛି ଏବେ ଅଲମୋଷ୍ଟ ଭାଜି ହିଁ ଆସିଲାଣି ମୁଁ କୋରେଇ ରଖିଥିବା ନଡ଼ିଆକୁ ଏବେ ଏଥିରେ ପକାଇକିରି ଭଲ ଭାବରେ ମିଶାଇ ଦେଉଛି ମିଶାଇ ସାରିଲା ପରେ କ'ଣ ନା ମୁଁ କିଛି ସମୟ ପାଇଁ ଆକୁ ଭାଜି ନେଉଛି ଭଲ ଭାବରେ ଭାଜିକି ମାନେ ନଡ଼ିଆରୁ ଟିକେ ପାଣି ମଲା ପର୍ଯ୍ୟନ୍ତ ମୁଁ ଏପଟ ସେପଟ କରି ଭାଜି ନେଲି ଏବେ ଏଥିରେ ଚିନି ପକାଇ ନେଉଛି ଭଲ ଭାବରେ ମୁଁ ମିଶାଇ ଦେଲି କିଛି ଗୋଲମରିଚର ନେଇଥିଲି ଆକୁ ଭଲ ଭାବରେ ଗୁଣ୍ଡ କରିକି ମଧ୍ୟ ପକାଇଦେଲି ଟିକେ ପକାଇଲେ ଭଲ ଟେଷ୍ଟ ଲାଗିଥାଏ ତେଣୁକରି ପକାଇ ନେଲି ଆପଣମାନେ ଚାହିଁଲେ ମଧ୍ୟ ଏଥିରେ ଅଳେଇଚ ୟୁଜ୍ କରିପାରିବେ ଏବେ ପୁରା ରେଡ଼ି ହେଇଗଲା ଚାଲନ୍ତୁ ଆଉ ଏକ କରେଇରେ କିଛି ଗୁଆ ଘିଅ ମଧ୍ୟ ମୁଁ ପକାଇ ନେଉଛି କାହିଁକିନା ମୋତେ ଏଥିରେ ଚୁନା ପ୍ରସ୍ତୁତ କରିବାର ଅଛି ଘିଅ ପକାଇବାର କାରଣ କ'ଣ ନା ଚୁନା ଆଉ ଜମା ଚକିରେ ଲାଗିବ ନାହିଁ ତେଣୁକରି ମୁଁ ଘିଅ ପକାଇକି ଏଥିରେ କ୍ଷୀର କିଛି ଆଡ଼୍ କରିନେଲି ଏବେ ଏହାକୁ ଚାଲନ୍ତୁ କିଛି ସମୟ ପାଇଁ ଛାଡ଼ିଦେବା ଫୁଟି ସାରିଲା ପରେ ଏଥିରେ ଆମେ ଚୁନା ପକାଇବା ଏବେ ତ କ୍ଷୀର ଫୁଟି ଆସିଲାଣି ଚାଲନ୍ତୁ ରଖିଥିବା ଚୁନା ଏବେ ଏଥିରେ ଧୀରେ ଧୀରେ କରି ପକାଇ ନେବା ଚୁନାଟା ପଡ଼ି ସାରିଲା ପରେ ଏମିତି କଣ୍ଟିନ୍ୟୁଅସ୍ ରାନ୍ଧି ଚାଲୁଥିବେ ନହେଲେ ଚୁନାଟା ଗେଟା ହେଇଯିବ ତେଣୁକରି ମୁଁ କଣ୍ଟିନ୍ୟୁଅସ୍ ଘାଣ୍ଟି ଚାଲୁଥିଲି ଏବେ ଚୁନା ରେଡ଼ି ହେଇଗଲାଣି ଦେଖନ୍ତୁ ବହୁତ ସଫ୍ଟ ହେଇଛି ଏବେ ଚୁନା ରେଡ଼ି ହେଇଗଲାଣି ଆକୁ ଛାଡ଼ିଦେବା କିଛି ସମୟ ଥଣ୍ଡା ହେବା ପାଇଁକା ଥଣ୍ଡା ହେଇସାରିଲା ପରେ ଆମେ ପିଠା ରେଡ଼ି କରିବା ଏବେ ତ ଚୁନା ଥଣ୍ଡା ହେଇସାରିଛି ଏହାକୁ ଆମେ ଭଲ ଭାବରେ ଚକଟି ନେବା ପାଣି ହାତ ହେଇକି ଭଲ ଭାବରେ ଚକଟି ନେବା ଆପଣମାନେ ଚାହିଁଲେ ମଧ୍ୟ ବି ତେଲ ହାତ ହେଇପାରିବେ କିମ୍ବା ଘିଅ ଲଗାଇ ପାରିବେ ଘିଅ ଲଗାଇକି ଭଲକି ଚୁନାଟାକୁ ଜନ୍ତିବେ ନହେଲେ ପିଠା କଲା ପରେ ଏଇଟା ଫାଟିଯାଏ ତେଣୁକରି ୟାକୁ ଭଲ ଭାବରେ ଦଳି ନେବେ ଏମିତି ପୁର ଦେଇକି ଗୋଟେ ପରେ ଗୋଟେ ମୁଁ ପିଠା ସବୁ ରେଡ଼ି କରିନେଲି ଦେଖନ୍ତୁ କେତେ ବଢ଼ିଆ ଭାବରେ ପିଠା ହେଇଛି ଦେଖନ୍ତୁ ବହୁତ ପରଫେକ୍ଟ ହେଇଛି ପିଠା ଗୋटे ବି ଫାଟି ନାହିଁ ଦେଖନ୍ତୁ ବହୁତ ବଢ଼ିଆ ଭାବରେ ପିଠା ଗୁରା ହେଇଛି ଚାଲନ୍ତୁ ଏବେ ଗୋଟେ କରେଇରେ କିଛି ପାଣି ବସେଇକିରି ଆକୁ ଫୁଟିବା ପାଇଁ କିଛି ସମୟ ଆମେ ଛାଡ଼ିଦେବା ପାଣି ପକାଇ ନେଉଛି 5ରୁ 7 ମିନିଟ୍ ଛାଡ଼ିଦେବା ପାଣି ଫୁଟିବା ପର୍ଯ୍ୟନ୍ତ ଏବେ ପାଣି ଫୁଟି ଆସିଲାଣି ଏବେ କରିଥିବା ପିଠାକୁ ଗୋଟେ ପରେ ଗୋଟେ ପକାଇ ନେଉଛି କ୍ଷୀର ମଣ୍ଡାଟି ବହୁତ ଟେଷ୍ଟି ଆଉ ୟମି ହେଇଥାଏ ଆଉ ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି ସବୁ ପିଠା ବି ପକାଇ ସାରିଲେଣି ପିଠାଟାକୁ ବେଶୀ ସମୟ ଫୁଟିବା ପାଇଁ ଛାଡ଼ିବେନି ବେଶୀ ସମୟ ଫୁଟିଲେ ପିଠାଟା ଫିଟି ଯାଇଥାଏ ତେଣୁକରି
ଆପଣମାନେ ଚାହିଁଲେ ଏଠାରେ ପାଣି ୟୁଜ୍ ନ କରିକି ଡାଇରେକ୍ଟ କ୍ଷୀରରେ ମଧ୍ୟ ପିଠାଟିକୁ ସିଝେଇ ପାରିବେ। ପିଠାଟା କେମିତି ଜାଣିବେ ନା ହେଲା ବୋଲି, ପିଠାଟା ଯେବେ ଭାସିବ ସାଙ୍ଗେ ସାଙ୍ଗେ କାଢ଼ି ନେବେ, ନଚେତ୍ ଏହା ମିଳେଇ ଯିବାର ଚାନ୍ସେସ୍ ବହୁତ ଅଛି। ତେଣୁକରି ଯେତେବେଳେ ଏହା ଭାସିବ ସାଙ୍ଗେ ସାଙ୍ଗେ କ'ଣ କରିବେ ନା ପିଠାଟିକୁ ଛାଣି ନେବେ। ଆପଣମାନେ ଚାହିଁଲେ ଏମିତି ଗୋଟେ ପ୍ଲେଟ୍କୁ ପିଠା ଛାଣିକି ସେଥିରେ କ୍ଷୀର ଆଡ଼୍ କରିକି ଖାଇପାରିବେ। ବହୁତ ଟେଷ୍ଟ ଲାଗିବ। ମୁଁ ଏଥିରେ କ୍ଷୀର ପକେଇ ନାହିଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ରେସିପିରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ, ଥ୍ୟାଙ୍କ ୟୁ।